ଆପଣଙ୍କ ସର୍ବାଧିକ ଯେଉଁ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ଆପଣ ତା ସାଙ୍ଗରେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢ଼ିଛି। ଆପଣ ଯେମିତି ଟେଷ୍ଟିଂର ରିଲେଟିଭ ପ୍ରପୋର୍ସନ ନେବେ ପଜିଟିଭିଟିର, ନଟ୍ ମଚ୍ ଭେରିଏସନ। ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦେଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ଆଇସିୟୁ ଫିଲ୍ଅପ୍ ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି, ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରପୋର୍ସନେଟ୍ ଡେଥ୍ ତ ହେବ। କିନ୍ତୁ ଆମେ ଆଟ୍ ଦ ଏଣ୍ଡ ଅଫ୍ ଦି ଡେ କେସ୍ ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଟା ଜାଣିପାରିବେ। ଆପଣ ଦେଖନ୍ତୁ, ଯେତିକି ପେସେଣ୍ଟ ତ ଭର୍ତ୍ତି ହେଇଛନ୍ତି ସେମାନଙ୍କର କିଛି ଗୋଟେ ଆଉଟକମ୍ ହେବ, ଭଲ ହେବେ, ନହେଲେ କିଛି ମର୍ବିଡ଼ିଟି ବଢ଼ିବ ବା ମୋର୍ଟାଲିଟି ବଢ଼ିବ। ତେଣୁ ଯେତେ ପର୍ଯ୍ୟନ୍ତ ସେଇ ନମ୍ବରଟା କମିନି, ଏଇ ନମ୍ବରରେ ଆମର ପ୍ରପୋର୍ସନ୍ଟା ରହିବ ନା, ସେଟା ଡିଟେଲ୍ ମିଳିବ। କିନ୍ତୁ ଆମର ଡେଥ୍ ଯଦି ନବା ଗଲା ଧର ଦେଖିଲେ, ଆମର 18 ବର୍ଷ ତଳେ ଓନ୍ଲି ନମ୍ବର ଅଫ୍ ଡେଥ୍ ଇଜ୍ 10। କିନ୍ତୁ ଡିଟେଲ୍ ଆମେ ଆନାଲିସିସ୍ କଲେ ଜଣାପଡ଼ିବ କେତେ ଏଫେକ୍ଟ ହେଇଛନ୍ତି। ସେଟା ତ କୁହା ହେଉଛି, ଯେହେତୁ ଭ୍ୟାକ୍ସିନେଟେଡ଼ ନଥିଲେ ସିଭିରିଟିଟା ବେଶୀ ହେଉଛି, ସେଟା ମାନେ ଅଲ୍ ଓଭର ଇଣ୍ଡିଆର ଏକ୍ସପର୍ଟ ମାନେ ସେୟା କହୁଛନ୍ତି। ତେଣୁ ଫୋକସ୍ ରହୁଛି ଯେ କେମିତି ଭ୍ୟାକ୍ସିନେସନ୍ ସମସ୍ତଙ୍କ ଏଜ୍କୁ କରିହେବ, ଆହୁରି ବଢ଼ୁଛୁ ଆମେ। ଆଜି ଗୋଟେ ଏକ୍ସଟେନ୍ସନ୍ ଆରମ୍ଭ ହେଉଛି ଆପଣଙ୍କର, ଯେମିତି କିମ୍ସ ହସ୍ପିଟାଲରେ, ସେଭଳିଆ ବିଭିନ୍ନ ଜାଗାରେ ଆମେ ସେଇ ପ୍ରପୋର୍ସନ୍ରେ ଏକ୍ସଟେନ୍ସନ୍ କରୁଛୁ ନା। କନଫ୍ୟୁଜନ୍ ହେଲା, ସେଟା ଭୁଲ୍ ରିପୋର୍ଟିଂ ହେଲା। ମୁଁ ଅନୁରୋଧ କରିବି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଯେ ଏପିଡେମିକ୍ ଆଣ୍ଡ ନୋଟିଫାଏବୁଲ୍ ଡିଜିଜ୍ ଆର୍ ଡିଫରେଣ୍ଟ। ଏପିଡେମିକ୍ ଯେତେବେଳେ ଗୋଟିଏ ଜାଗାରେ ଗୋଟିଏ ରୋଗ ବହୁତ ଲୋକଙ୍କୁ ଧରେ, ସେଟା ହେଉଛି ଏପିଡେମିକ୍। ମ୍ୟାଲେରିଆ ଏପିଡେମିକ୍ ଅଛି, ପାଣ୍ଡେମିକ୍ ହେଲା, ଗ୍ଲୋବାଲ୍ ହେଲା, ଆମେ କହିଲେ କୋଭିଡ୍ ପାଣ୍ଡେମିକ୍। ନୋଟିଫାଏବୁଲ୍ ଡିଜିଜ୍ ହେଲା ଯେଉଁ କୌଣସି ଗୋଟିଏ ଡିଜିଜ୍ ଯେଉଁଟାକର ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସ ଅଛି, ତାକୁ ପବ୍ଲିକ୍ ହେଲ୍ଥର ୟୁନିଟ୍କୁ ଇମିଡ଼ିଏଟ୍ଲି ଇନଫର୍ମ କରିବାକୁ ପଡ଼ିବ। ସେଇଟା ଇନଫର୍ମେସନ୍ ହେଲେ ତା'ର ଯାହା ବ୍ୟବସ୍ଥା ଅଛି ତା'ର କରାଯିବ। ନୋଟିଫାଏବୁଲ୍, ଅଲ୍ ନୋଟିଫାଏବୁଲ୍ ଡିଜିଜେସ୍ ଆର୍ ନଟ୍ ପାଣ୍ଡେମିକ୍। ଟିବି ଇଜ୍ ଏ ନୋଟିଫାଏବୁଲ୍ ଡିଜିଜ୍, ପାଣ୍ଡେମିକ୍ ନୁହଁ। ଆପଣ ମ୍ୟାଲେରିଆ ଇଜ୍ ଏ ନୋଟିଫାଏବୁଲ୍ ଡିଜିଜ୍, ପାଣ୍ଡେମିକ୍ ନୁହଁ। ନା ଏବେ ତ ଆମ ପାଖରେ ଏରାଉଣ୍ଡ 10, ମୁଁ ସେଇଟା ଡିପିଏଚ୍ଙ୍କ ପାଖରେ ଥିବ ଡିଟେଲ୍ଟା। ଆମର ଯେଉଁ ହିଷ୍ଟୋପାଥୋଲୋଜିକାଲ୍ ଡାଇଗ୍ନୋସିସ୍ରେ ପଜିଟିଭ ବାହାରି କେତେ ହେଇଛି ସେ ଡାଟା ପବ୍ଲିକ୍ ହେଲ୍ଥ ୟୁନିଟ୍ରେ ଥିବ। କିନ୍ତୁ ଏରାଉଣ୍ଡ 10 ଭିତରେ ସସ୍ପେକ୍ଟେଡ୍ ଲୋକମାନେ ଥିଲେ। ହ୍ୱାଇଟ୍ ଫଙ୍ଗସ୍ ଥିଲା, ବ୍ଲାକ୍ ଫଙ୍ଗସ୍ ବି ଆଗରୁ ଥିଲା। ଆମର ମୋଟେ ପ୍ୟାନିକ୍ ହେବାର ନାହିଁ, ବ୍ଲାକ୍ ଫଙ୍ଗସ୍ ବଢ଼ୁଛି କାହିଁକିନା ଇମ୍ୟୁନିଟି କମୁଛି, ଡାଇବେଟିସ୍ ଅଛି, ଇମ୍ୟୁନୋ ସପ୍ରେସନ୍ ଥେରାପିରେ ଯେଉଁ ଲୋକମାନେ ଅଛନ୍ତି ସେଇ ହିଷ୍ଟ୍ରିର ଲୋକମାନଙ୍କୁ ଏଇଟା ହେଉଛି, ତେଣୁ ଆମର ପ୍ୟାନିକ୍ ହେବାର ନାହିଁ ହ୍ୱାଇଟ୍ ଫଙ୍ଗସ୍ ସବୁ।